ବର୍ତ୍ତମାନ ଆମେ ଡୋମିନିଅନ୍ ଦେଖିବା ପାଇଁ ଘରୁ ବାହାରି ଆସିଲୁଣି, ଆଉ ଏବେ ବାଟରେ ଅଛୁ। ଇଟ୍ସ ଅନ୍ ଦ ୱେ, ସୋ ଆମେ ସେଠି ଯାଇକି ପହଞ୍ଚିକି ଦେଖିବୁ। ଲେଟ୍ ଲାଗିଲା ସବୁବେଳେ ସବୁବେଳେ ସେ ଭିତରେ ପୁରା ଭିତରେ ପୁରା ନା ଭାଇ ସେଟା ନାହିଁ। ସୋ ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଲୁ, ପଡ଼ିଗଲ। ସୋ ଏବେ ଟିକେ 3D ଫିଲ୍ମ ଯେହେତୁ 3D ଚଷମା ଲାଜପତି ରାଜକୁମାରୀ ରୂପେଶ ଆମର ମୁହଁ ଦେଖଉନି, ମୁହଁ ଦେଖା ହେଇ ତ ବ୍ଲାକ୍ ବ୍ୟାଙ୍କ ହଁ ହେଇ ତ ଟିକେ ଟିକେ ଖାଲି ଥରେ ଥରେ ହେଇ ତ ହେଇ ତ ହେଇ ତ। ସୋ ଫାଇନାଲି ଆମେ ମହାରାଜରେ ଆସି ପହଞ୍ଚିଯାଇଛୁ। ସୋ ଆଉ ଏଇଟା ହେଉଛି ମହାରାଜା, ଆଉ ଏପଟେ ପଡ଼ିଛି ମେଜର, ଆଉ ଏପଟେ ପଡ଼ିଛି ଜୁରାସିକର ଡୋମିନିଅନ। ସୋ ଆମେ ଆଜି ଡୋମିନିଅନ ଦେଖିବାକୁ ଆସିଛୁ, ସୋ ଡେରି ନକରି ଚାଲନ୍ତୁ ଯିବା। ମୁଁ ଖାଲି ଗୋଟେ କନଫ୍ୟୁଜନ୍ ଅଛି, 2015 ଏଟୋକା ଫିଲ୍ମ କରିଛି, ବୁଢ଼ା ହଉନି ହିରୋଇନ୍ କେମିତି ବୁଢ଼ା ହେଇଗଲା ବୁଢ଼ୀ ହେଇଗଲା କ'ଣ ଭାଇ? ମୁଁ ପିକ୍ଚର ଦେଖିନି, ମୁଁ ଜୁରାସିକ କିଛି ଦେଖିନି। ୟେସ୍ କ'ଣ ହେଲା? ଜଲ୍ଦି ଯା, କ'ଣ ଚିହ୍ନା ଲୋକ ବା କ'ଣ କ'ଣ ତୁ ଆ କହିଲୁ ମୁଁ ମହାରାଜା ମୁଁ ଡେଲି ଯାଉଛି ମହାରାଜା ମୁଁ ଡେଲି ଯାଉଛି ଛାଡ଼ିଦେ। ସେ ଫାଇନାଲି ଏବେ ଭିତରକୁ ଏଣ୍ଟ୍ରି ହେଇଯାଇଛି, ଆଉ କଣ ଏ ବ୍ରହ୍ମାଷ୍ଟ୍ର ଯିବା ଆଇଲେ ଆଉ
ଚେରି କାଇଁ ନାଇଁ ହଁ ମୋ ପାଇଁ ଚେରି ନାଇଁ କ'ଣ ଏଠି ତୁ ହେ କ'ଣ ହଁଟା ପିଇଦେଲେ ଚାଙ୍ଗା ଲାଗ୍ବା କ'ଣ କ'ଣ ଲାଗ୍ବା ଲାଗ୍ବା ଚିଙ୍ଗ ଚିଙ୍ଗ ପାଙ୍ଗ Hear me, hear me.